ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏ ଧାଡ଼ିର ଅର୍ଥ କଣ? ଚାଲନ୍ତୁ, ଆମେ ଟିକେ ରାମାୟଣକୁ ଯାଇକି ଟିକେ ଦେଖିଦବା। ଦେଖନ୍ତୁ, ଯେତେବେଳେ ସୀତା ମାଙ୍କୁ ଆଣିବା ପାଇଁ ଲଙ୍କାକୁ ଯିବାକୁ ଥିଲା, ତ ସମସ୍ତେ କଣ ହେଲା, ସେତୁର ଆବଶ୍ୟକତା ପଡ଼ିଲା। ତ ସେତେବେଳେ ସମସ୍ତେ ସମୁଦ୍ର ନିକଟକୁ ଗଲେ ଏବଂ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲା। ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବି ହେଲା। ତାପରେ ସମସ୍ତେ ଯେତେବେଳେ ଆସିକି ଯିବା ପାଇଁ ପ୍ରସ୍ତୁତ ହେଲେ ଲଙ୍କାକୁ, ଦେଖିଲେ କି ସେ ଯୋଉ ସେତୁ ନିର୍ମାଣ ହୋଇଛି, ତାର ପ୍ରସ୍ତଟା କମ ହୋଇଛି, ଯେଉଁ ସେତୁ ଦେଇକି ଏତେ ବଡ ବିଶାଳ ସେନା ଯାଇପାରିବେ ନାହିଁ। ତ ସେତେବେଳେ ସମସ୍ତେ ଶ୍ରୀ ରାମଚନ୍ଦ୍ର ପାଖକୁ ଗଲେ। ତ ରାମଚନ୍ଦ୍ର କଣ କଲେ? ସେଇ ସେତୁ ନିକଟରେ ଆସିକି ଆରମ୍ଭରେ ଠିଆ ହୋଇଗଲେ। ଏହା ସମୁଦ୍ରରେ ଥିବା ସମସ୍ତ ଜଳଚର ଜୀବ ଯେତେବେଳେ ଦେଖିଲେ, ସମସ୍ତେ ଆସିକି ସେ ସେତୁ ସହିତ ଜଡ଼ିତ ହୋଇଗଲେ। ତାପରେ କଣ ହେଲା? ସେ ସେତୁ ଯୋଉ ଛୋଟ ବା ପ୍ରସ୍ତ କମ ଥିଲା, ତାହା ବହୁତ ବଡ ହୋଇଗଲା ଏବଂ ସମସ୍ତେ ସେହି ସେତୁ ଦେଇକି ଲଙ୍କାରେ ପହଞ୍ଚିଗଲେ। ତାପରେ ଜାମବନ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା ଆଉ ସେ ରାମଚନ୍ଦ୍ରଙ୍କୁ ପଚାରିବାକୁ ଚାହିଁଲେ। ସେ କଣ ପଚାରୁଛନ୍ତି ଜାମବନ୍ତ? ପ୍ରଭୁ, ଯଦି ସବୁ କିଛି ତମକୁ ହିଁ କରିବାର ଥିଲା, ତମ ଦ୍ୱାରା ହିଁ ହେବାର ଥିଲା, ତ ଆମକୁ କାହିଁକି ଏତେ ପରିଶ୍ରମ କରାଉଥିଲେ? ତ ସେତେବେଳେ ରାମଚନ୍ଦ୍ର ବହୁତ ସୁନ୍ଦର ଉପସ୍ଥାପନା ଗୋଟେ କରିଲେ କି କଣ? ଦେଖନ୍ତୁ ଜାମବନ୍ତ, କୃପା ବି ସେତେବେଳେ ହବ, ଯେତେବେଳେ ଆପଣ ମାନଙ୍କର ପୁରୁଷାର୍ଥ ତା ସହିତ ଜଡ଼ିତ ହବ। ସେଥିପାଇଁ ଆପଣ ଆପଣଙ୍କର ସଚୋଟ ପରିଶ୍ରମ ଆପଣଙ୍କର କର୍ମରେ ଦିଅନ୍ତୁ। ସେଥିପାଇଁ ଶ୍ରୀକୃଷ୍ଣ ବହୁତ ସୁନ୍ଦର କଥାଟି କହିଥିଲେ, ଯୋଉଟା କି ଆଗରୁ ମୁଁ କହି ଆସିଥିଲି। କର୍ମ କେବଳ ଆପଣ ମାନଙ୍କର ଅଧିକାରରେ ରହିଛି ଆଉ ଫଳ କେବଳ ଭଗବାନଙ୍କ ହାତରେ। ସେଥିପାଇଁ ଯେତେବେଳେ ଆପଣ ମାନଙ୍କର କଠିନ ପରିଶ୍ରମ, ତ୍ୟାଗ ଆପଣଙ୍କର କର୍ମ ସହିତ ଜଡ଼ିତ ହୋଇଗଲା, ସେତେବେଳେ ଭଗବାନଙ୍କର କୃପା ସେ କର୍ମ ସହିତ ଜଡ଼ିତ ହେବା ଦ୍ୱାରା ସେ କାର୍ଯ୍ୟଟି କୃତ କାର୍ଯ୍ୟରେ ପରିଣତ ହୋଇଯାଇଥାଏ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।